ରାଜ୍ୟପାଳଙ୍କ ଗସ୍ତକୁ ନେଇ ରାଜ୍ୟ ପ୍ରଶାସନ ଭିତରେ ଆତଙ୍କ। ବଞ୍ଚିତ ହିତାଧିକାରୀଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି ପ୍ରଶାସନିକ ଅଧିକାରୀ ଓ ବିଜେଡି ନେତା। ଜନଶୁଣାଣି ଶିବିରରେ ଅସନ୍ତୋଷ ପ୍ରକାଶ କଲେ ରାଜ୍ୟପାଳ ରଘୁବର ଦାସ। ଇନ୍ଦ୍ରାବାସ ପାଇନୁ, ତାପରେ କାଳିଆ ଯୋଜନା ନାହିଁ, କେମିତି ଯୋଉଟା ନ ପାଇଛୁ କେମିତି କହିବୁ, ପାଇନୁ କେମିତି କହିବୁ, ଯେତିକି ପାଇଛୁ ଏତିକି କହୁଛୁ। ଆଚ୍ଛା, ଘର ଘର ମିଳିନି। ବାଙ୍କୀ ଅଂଶୁପା ଡାକବଙ୍ଗଳାରେ ଗତ 28 ତାରିଖରେ ଅନୁଷ୍ଠିତ ରାଜ୍ୟପାଳଙ୍କ ଜନଶୁଣାଣି ଶିବିରକୁ ଆସିଥିବା ବୃଦ୍ଧାଙ୍କ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଏ ବାବଦରେ ସେ ଆମ କ୍ୟାମେରା ଆଗରେ କହିଲେ, କିନ୍ତୁ ରାଜ୍ୟପାଳଙ୍କ ଆଗରେ କହିବାକୁ ମିଳିଲାନି ସୁଯୋଗ। ଇନ୍ଦ୍ରାବାସ ପାଇନୁ, ତାପରେ କାଳିଆ ଯୋଜନା ନାହିଁ, କେମିତି ଯୋଉଟା ନ ପାଇଛୁ କେମିତି କହିବୁ, ପାଇନୁ କେମିତି କହିବୁ, ଯେତିକି ପାଇଛୁ ଏତିକି କହୁଛୁ। ଆଚ୍ଛା, ଘର ଘର ମିଳିନି। ରାଜ୍ୟପାଳଙ୍କ ଜନଶୁଣାଣି ଶିବିରରେ କେଉଁ ହିତାଧିକାରୀ କହିବେ ନ କହିବେ ସେ ନେଇ ପୂର୍ବରୁ ଫିକ୍ସିଂ କରୁଛି ସ୍ଥାନୀୟ ପ୍ରଶାସନ। ଜନଶୁଣାଣି ସମୟରେ ଅଧିକାରୀମାନେ ଲୋକଙ୍କ ପାଖରେ ଛକି ରହୁଛନ୍ତି, ବଞ୍ଚିତ ହିତାଧିକାରୀଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ। ବାଙ୍କୀର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅନେକ ମହିଳାଙ୍କର ଅଭିଯୋଗ ଥିଲା, କିନ୍ତୁ ବାଙ୍କୀ ବିଡିଓ, ଉପଜିଲ୍ଲାପାଳ, ତହସିଲଦାର ଓ ସ୍ଥାନୀୟ ଜନପ୍ରତିନିଧି ସଭା ମଝିରେ ଛିଡ଼ା ହୋଇ ସୃଷ୍ଟି କରୁଥିଲେ ବିଭ୍ରାଟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମହାମହିମ। ଲୋକଙ୍କୁ ସ୍ୱଇଚ୍ଛାରେ କହିବାକୁ ସୁଯୋଗ ଦେବାକୁ କହିଲେ ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ଦିନଠାରୁ ସାରା ରାଜ୍ୟରେ ବୁଲୁଛନ୍ତି ରଘୁବର ଦାସ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟରୁ ନେଇ ବିକାଶମୂଳକ କାମର ଅନୁଧ୍ୟାନ କରୁଛନ୍ତି। ଶନିବାର ପୁରୀ ଜିଲ୍ଲାର କାକଟପୁର ଗସ୍ତରେ ଯାଇ ବିରିବସ୍ତଠାରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଥିଲେ ମହାମହିମ। ଚାଷୀଙ୍କ ସମସ୍ୟା ଓ ସେମାନେ ପାଉଥିବା ସରକାରୀ ଯୋଜନାର ସୁଫଳ ବାବଦରେ ପଚାରିଥିଲେ। ଚାଷୀମାନେ ଅଭିଯୋଗ କରିଥିଲେ ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଜଳସେଚନ ସୁବିଧା ନାହିଁ, ପାନ ଚାଷୀଙ୍କ ପାଇଁ ନାହିଁ ବଜାର ବ୍ୟବସ୍ଥା। ମାଛ ଚାଷୀମାନେ ବି ସେମାନଙ୍କ ଦୁଃଖ ବଖାଣିଥିଲେ। ଚାଷ ପାଇଁ ପାଣିର ସମସ୍ୟା ଏବଂ ଖାଦ୍ୟ ପିଇବା ପାଇଁ ମଧ୍ୟ ପାଣିର ସମସ୍ୟା, ବାତ୍ୟା ଏବଂ ପାଣିର ଯୋଗୁଁ ୱାସାଉଟି ଚାଷ ମଧ୍ୟ ସମସ୍ୟା, ବହୁତ ସମୟରେ କ୍ଷତି ହେଉଛି, ଯେକି ତାର ମଧ୍ୟ କ୍ଷତିପୂରଣ ଆମେ ପାଇପାରୁନୁ। ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ଏ ପଞ୍ଚାୟତରେ ଗୋଟିଏ କାଦୁଆ ନଦୀ ମଝି ଭିତରେ ରହିଯାଉଛି। ସେ କାଦୁଆ ନଦୀରେ ଯେତେବେଳେ ଅଧିକ ପାଣି ହେଉଛି, ସେ ପାଣି ଦେହରେ ସବୁ ଚାଷ ଧାନ ଫସଲ ଗୁଡ଼ିକ ସବୁ କ୍ଷତି ହେଇଯାଉଛି ବା ୱାସାଉଟ ହେଇଯାଉଛି, ଯେଉଁଟାକି ଆମେ ତାର କିଛି ଚାଷୀ ମଧ୍ୟ ଉପକୃତ ହେଇପାରୁନି ବା ଚାଷୀ ଆଉ ଉନ୍ନତି କରିପାରୁ ନାହିଁ। बैठ के हम चर्चा करें क्या इस पंचायत का, इस गांव का पानी हम अपने खेत में कैसे रोके, कैसे गांव में रोके। वाटर सेट बनाकर छोटा छोटा चेक डैम बनाकर तीन चीज अपने स्तर से आप कर सकते। ପରେ କୁରୁଜଙ୍ଗ ଠାରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ। ସେମାନେ ଉତ୍ପାଦନ କରୁଥିବା ସାମଗ୍ରୀ କେମିତି ସ୍ଥାନୀୟ ବଜାରରେ ବିକ୍ରି କରିପାରିବେ ସେ ନେଇ ଉପଦେଶ ଦେଇଥିଲେ। ଏହାପରେ କୁଞ୍ଜ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ହିତାଧିକାରୀଙ୍କ ଘର ବୁଲି ଦେଖିଥିଲେ ରାଜ୍ୟପାଳ। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଟଳ ବିହାରୀ ନାୟକଙ୍କ ନାଁରେ, ମୋ ଭଣଜା ତାଙ୍କ ନାଁରେ କାମ ହେଇଛି। କେନ୍ଦ୍ର ସରକାରଙ୍କ ଉପରେ ମୁଁ ବହୁତ ଖୁସି। କେନ୍ଦ୍ର ସରକାରଙ୍କ ଯୋଜନାରେ ଇଏ ଇନ୍ଦିରା ଆବାସ ପାଇଁକିରି ବଡ଼ ଖୁସି ଅଛି। ରାଜ୍ୟପାଳଙ୍କୁ ମଧ୍ୟ ସେ ହିଁ ଜଣେଇଛି, ସମ୍ପୂର୍ଣ୍ଣ ବିଲ୍ ପାଇଛି। ପିପୁଲ୍ସ ଗଭର୍ଣ୍ଣରଙ୍କ ଏଭଳି ଅନ୍ଦାଜ ସାଧାରଣରେ ବେଶ ଆଦୃତ ହେଉଥିବା ବେଳେ ରାଜ୍ୟ ସରକାର ପ୍ରଚାର କରୁଥିବା ମିଛ ବିକାଶର ପର୍ଦ୍ଦାଫାସ ହେଉଛି। ବହୁ ଯୋଜନା ଓ ସରକାରୀ କାର୍ଯ୍ୟକ୍ରମରେ ଲୋକଙ୍କୁ ମିଳୁନାହିଁ ସୁଫଳ, ଏହାକୁ ନେଇ ଜନତାଙ୍କ ଭିତରେ ଅସନ୍ତୋଷ। ରାଜ୍ୟପାଳ ରଘୁବର ଦାସଙ୍କ ଘନ ଘନ ଗସ୍ତ ଓ ବିଭିନ୍ନ ସ୍ଥାନରେ ଏମିତି ଜନଶୁଣାଣି ଶିବିରକୁ ନେଇ ଏବେ ରାଜ୍ୟ ପ୍ରଶାସନ ଭିତରେ ପଶିଛି ଛନକା। କାଳେ ସତ ଧରା ପଡ଼ିଯିବ, ଯୋଜନାରୁ ବଞ୍ଚିତ ହିତାଧିକାରୀ ରାଜ୍ୟପାଳଙ୍କ ଆଗରେ ଅଭିଯୋଗ କରିବେ, ସେଥିପାଇଁ ମହାମହିମଙ୍କ ସଭାରେ ହିତାଧିକାରୀ ଚୟନରେ କରାଯାଉଛି ଫିକ୍ସିଂ, ଯାହାର ପ୍ରମାଣ ସାମ୍ନାକୁ ଆସିଛି ବାଙ୍କୀର ଏ ସଭାରୁ। ବାଙ୍କୀରୁ କାହ୍ନୁଚରଣ ବେହେରା, କାକଟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ ଆଦିତ୍ୟ ପ୍ରସାଦ ରାଉତ, କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।